ଆଗକୁ ନା ଦିୱାଲି ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାକରପାରାର ରେସିପି। ଦେଖନ୍ତୁ, ସାକରପାରା ନା ଖାଇବାକୁ ବହୁତ ଟେଷ୍ଟି ଲାଗେ। ମାର୍କେଟରେ ମିଳୁଥିବା ସାକରପାରା ପରି ଆମେ ଘରେ ମଧ୍ୟ ବନେଇ ପାରିବା। କମ୍ ସାମାନରେ ଅଳ୍ପ ସମୟରେ ଆମେ ବଢ଼ିଆ ବନେଇ ପାରିବା। ଦେଖନ୍ତୁ, ମୁଁ ଆପଣମାନଙ୍କ ନା ଯେଉଁ ଛୋଟ ଛୋଟ ସବୁ ଟିପ୍ସ ଦେବି ନା, ଆପଣ ଯଦି ଏହାକୁ ଫଲୋ କରିବେ ତାହେଲେ ଆପଣଙ୍କ ସାକରପାରା ବି ପରଫେକ୍ଟ ବନିବ। ଚାଲନ୍ତୁ ଆମେ। ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ଓଡ଼ିଆ କିଚେନକୁ। ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ନା ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ଆମର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ନା ଆମେ ଗୋଟେ ପାତ୍ର ନେବା। ସେଥିରେ ଆମେ ଦେବା 1 କପ୍ ଚିନି, ହାଫ୍ କପ୍ ଘିଅ ଆଉ ହାଫ୍ କପ୍ ତେଲ ଆଉ ଗୋଟେ ଗିନା ପାଣି। ଯେତିକି ଚିନି, ସେତିକି ତେଲ ଆଉ ସେତିକି ପାଣି, ସବୁ ସମାନ ପରିମାଣରେ ଆମେ ନେବା। ତାପରେ ଆମେ ଗ୍ୟାସ୍ ଅନ୍ କରି ନେବା। ତାପରେ ଭଲ ଭାବରେ ଏହାକୁ ଫୁଟିବାକୁ ଦେବା। ପୁରା ଆମେ ତାର ପ୍ରସ୍ତୁତ ଶିରା ନା ତାର ହେଲା ପର୍ଯ୍ୟନ୍ତ ଆମେ ଫୁଟାଇବାନି। ସବୁତକ ନା ପୁରା ଫୁଟି ସାରିଲା ପରେ, ଆମେ ଚିନି, ତେଲ, ପାଣି ସବୁ ଭଲ ଭାବରେ ମିଶି ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଥଣ୍ଡା କରିନେବା। ଏହା ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ନା ଗୋଟେ ଥାଳି ନେଇଛି। ସେଥିରେ ମୁଁ ଦେଇଛି 3 କପ୍ ମଇଦା ଆଉ ସେଥିରେ ଦେଇଛି ଅଳ୍ପ ଖାଇବା ସୋଡ଼ା ଆଉ ଅଳ୍ପ ଟିକେ ଲୁଣ। ସବୁ ଅଳ୍ପ ଅଳ୍ପ ପରିମାଣ ନେବା। ଦେଖନ୍ତୁ, ମୁଁ ଏବେ ଯେତିକି ନେଇଛି ନା ସେତିକି ଆପଣ ଆପଣଙ୍କ ମଇଦା ହିସାବରେ ଆପଣ ଅଧିକ ବେଶୀ କରିପାରିବେ। ତାପରେ ନା ସେସବୁ ଆମେ ଭଲ ଭାବରେ ଗୋଳାଇ ଦେବା। ସେସବୁ ଭଲ ଭାବରେ ମିଶି ସାରିଲା ପରେ ଆମର ଆଗରୁ ଯେଉଁ ରଖିଥିଲେ ନା ଶିରା ପ୍ରସ୍ତୁତ କରି, ଆମେ ସେଥିରେ ଅଳ୍ପ ଅଳ୍ପ ଦେବା। ଦେଖନ୍ତୁ, ଗରମ ଅଛି ନା, ଆମେ ହାତରେ ଚକଟିବାନି। ପୁରା ଥଣ୍ଡା ହେଇନି ନା, ଗରମ ଥିବା ଅବସ୍ଥାରେ, ଅଳ୍ପ ଗରମ ଥିବା ଅବସ୍ଥାରେ ଆମେ ପକାଇଲେ ନା ଆମର ଭଲ ଖାସ୍ତା ଆଉ ହାତରେ ଭଲ ଭାବରେ ଗୁଣ୍ଡ କଲେ ନା ଗୁଣ୍ଡ ହେଇଯାଉଥିବ, ସେହିପରି ଆମେ ବନେଇ ନେବା। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ନା ଆମେ ହାତରେ ଏମିତି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ନା ଆମର ସବୁତକ ଶିରା ପକାଇ ସାରିଲେ। ଦେଖନ୍ତୁ, ଆମର ଅଟାରେ ନା ଏଠି ବେଶୀ, ଦେଖନ୍ତୁ, ଡୋଟି ନା ଆମର ଏଠି ଟିକେ ପାଣିଆ ଲାଗୁଛି। ସେଥିପାଇଁ ମୁଁ ଏଥିରେ ଅଳ୍ପ ମଇଦା ପକାଇଥିଲି। ଆପଣଙ୍କ ଭିଡ଼ିଓରେ ମୁଁ ଦେଖାଇ ପାରୁନି। ଦେଖନ୍ତୁ, ସେଥିରେ ମୁଁ ମଇଦା ଦେଲା ପରେ ଭଲ ଭାବରେ ଚକଟି ନେଇଛି। ଡୋଟି ନା ଅଧିକ ପାଣିଆ ରଖିବାନି କି ଅଧିକ କାଠୁଆ କରିବାନି। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖେଇଛି ନା, ସେହିପରି ଭାବରେ ଚକଟି ନେବା। ଚକଟି ସାରିଲା ପରେ ନା ଆମେ ଏ ମଇଦାଟିକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ ଆମର ଅଟା। 10 ମିନିଟ୍ ପରେ ନା ମୁଁ ଆପଣଙ୍କୁ ଏଠି ବେଲିକି ଦେଖାଉଛି। ଆପଣ ଏହାକୁ ନା ବେଶୀ ପତଳା ରଖିବନି। ଦେଖନ୍ତୁ, ମୁଁ ଯେମିତି ବେଲୁଛି ନା, ସେହିପରି ଭାବରେ ବେଲି ନେବା। ଅଧିକ ମୋଟା କରିବାନି କି ଅଧିକ ପତଳା କରିବାନି। ଦେଖନ୍ତୁ, ଭଲ ଭାବରେ ଚାରିଆଡ଼ୁ ବେଲି ସାରିଲା ପରେ ଆମେ, ଦେଖନ୍ତୁ, ଆମେ ଭଲ ଭାବରେ ବେଲିବା। କେଉଁ ପଟେ ବେଶୀ ମୋଟା କି କେଉଁ ପଟେ ବେଶୀ ପତଳା ରଖିବାନି। ସବୁଆଡ଼େ ନା ଆମେ ସମାନ ଭାବରେ ବେଲିବା। ବେଲି ସାରିଲା ପରେ ନା ଆମେ ଚାକୁ ସାହାଯ୍ୟରେ ଚାରି କୋଣକୁ କାଟି ନେବା ଆଉ ସମାନେ। ଦେଖନ୍ତୁ, ମୁଁ ଏଠି ନା ସବୁ କୋଣ ଯାକ କାଟି ସାରିଲା ପରେ ଆମେ ସେ ଅଲଗା ଯେଉଁ ପାର୍ଟ ଯାକ ଆମେ କାଢ଼ି ରଖିଦେବା ଅଲଗା ଜାଗାରେ। ଆଉ ଆମେ ଏହାକୁ ପରେ, ଦେଖନ୍ତୁ, ପରେ ଆମେ ଏହାକୁ ଆଉଥରେ ବେଲିକିରି ଏମିତି କାଟିବା। ଚାଲନ୍ତୁ, ଆମେ ଏହାକୁ ନା ଛୋଟ ଛୋଟ ଲମ୍ବା ଲମ୍ବା କାଟିବା, ତାପରେ ଆଉ ଛୋଟ ଛୋଟ ପିସ୍ କରି କାଟି ନେବା। ପିସ୍ଟା ନା ଭଲ ଟିକେ ମୋଟା ରଖିବା, ଅଧିକ ପତଳା କରି ବେଲିବାନି। ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓରେ ଯେମିତି ଦେଖେଇଛି ନା, ଆପଣ ସେମିତି ହିଁ ବନେଇବେ। ଦେଖନ୍ତୁ, ଏତିକି ମୋଟା ରଖିବେ। ଦେଖନ୍ତୁ, ମୁଁ ନା ଏଇଠି ସବୁ ଯାକ ଭଲ ଭାବରେ ବନେଇ ସାରିଲି। ଚାଲନ୍ତୁ, ଆମେ କଡ଼େଇରେ ତେଲ ନେଇଛେ। ତେଲକୁ ନା ପୁରା ହାଇ ଫ୍ଲେମ୍ରେ ରଖିବାନି, ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖି ଆମେ ଏହାକୁ ଛାଣି ନେବା। ଟିକେ ଗୋଟେ ପଟ ସାଇଜ୍ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏହାକୁ ଲେଉଟାଇବା। ଦେଖନ୍ତୁ, ମୁଁ ଏଇଠି ଯେମିତି ବନେଇଛି ନା, ଦେଖନ୍ତୁ, ଟିକେ ହେଲା ପରେ ଆମେ ଲେଉଟାଇବା। ଲେଉଟାଇ ସାରିଲା ପରେ ନା ଆମେ ଏହାକୁ ଛାଣିକିରି କାଢ଼ି ନେବା। ଦେଖନ୍ତୁ, ଆମର ସାକରପାରା ନା ଏଇଠି ନା ଅଧା କୁକ୍ ହେଇସାରିଲାଣି। ଆଉ ଟିକେ ସମୟ ପରେ ଆମେ ଏହାକୁ ଛାଣିକି କାଢ଼ି ନେବା। ଆମେ ଏହାକୁ ନା ଅଧିକ କଳା କଲା ପର୍ଯ୍ୟନ୍ତ ଛାଣିବାନି। ଦେଖନ୍ତୁ, ଆମର ଏଠି ନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା ଆମର। ଆପଣ ଏହିପରି ହିଁ ବନେଇବେ। ଦେଖନ୍ତୁ, ଛାଣି ସାରିଲା ପରେ ମୁଁ ଏଠି ନା ପ୍ଲେଟ୍କୁ କାଢ଼ି ନେଇଛି। Thank you for watching.